23 ବର୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାର କିନ୍ତୁ ସମସ୍ତ କ୍ଷେତ୍ରରେ ବିଫଳ କହିପାରିବା। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ସାଧାରଣ ଜନତାକୁ ଯାହା ଯାହା ହକ୍ ଦେବା କଥାରେ ସମସ୍ତ କ୍ଷେତ୍ରରେ ବାଟମାରଣା ହେଉଛି। କହିପାରିବା ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନା ଏପରିକି ରୋଜଗାର ଦେବା କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତ ଏହା ଯାହାଦ୍ୱାରା କି ରାଜ୍ୟବାସୀ ଅତିଷ୍ଠ ହୋଇସାରିଛନ୍ତି ରାଜ୍ୟ ସରକାରଙ୍କ ଶାସନ ଦ୍ୱାରା। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଞ୍ଚାୟତମାନଙ୍କରେ ଜିଆରଏସ୍ଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆମେ ଯାହାକି ବର୍ତ୍ତମାନ ଅଛୁ କଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁସ୍ମି ପଞ୍ଚାୟତରେ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି। ଏଠାରେ ବିଜେପି କର୍ମୀ ଅଛନ୍ତି, ସାଧାରଣ ଜନତା ବି ଅଛନ୍ତି, ଆସିଛନ୍ତି। ସେମାନଙ୍କର ବିଭିନ୍ନ ଦାବି ଅଛି ଯାହାଦ୍ୱାରା କି ସେମାନଙ୍କ ଦାବି ପୂରଣ ହେଉନାହିଁ ଆଉ ହିତାଧିକାରୀଙ୍କ ବାଟମାରଣ ହେଉଛି। ଆମେ ବର୍ତ୍ତମାନ ସିଧାସଳଖ ପ୍ରତିଜ୍ଞା ନେଉ ଜଣେ ବିଜେପି କର୍ମୀ ଅଛନ୍ତି। ଆଜ୍ଞା କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ କ'ଣ ଦାବି ଥିଲା? ଆଜିର ଆମର ବିକ୍ଷୋଭ କାର୍ଯ୍ୟକ୍ରମ ଥିଲା ନବୀନ ସରକାରଙ୍କ ବିରୁଦ୍ଧରେ, ଜନ ବିରୋଧୀ ନବୀନ ସରକାର, କୃଷକ ବିରୋଧୀ ନବୀନ ସରକାର ଏବଂ ତାଙ୍କର ସବୁ କ୍ଷେତ୍ରରେ ସେ ବିଫଳ ହୋଇଛନ୍ତି। କ'ଣ କ'ଣ ଦାବି ଥିଲା? ଆମର ପ୍ରମୁଖ ଦାବି ହେଉଛି ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲା ଭିତ୍ତିକ କରିବା, ବିଦ୍ୟୁତ ରେଟ୍ ହ୍ରାସ କମ୍ କରିବା, ଯେମିତି ଆମର କରେଣ୍ଟ ରେଟ୍ ବଢ଼ିଛି, ଦିନକୁ ଦିନ ବୃଦ୍ଧି ପାଇଛି, ଅଘୋଷିତ ବିଦ୍ୟୁତ କାଟ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କୁ ବର୍ତ୍ତମାନ ଯାଏ ଚିହ୍ନଟ କରି ଘର ଦିଆଯାଇପାରିନାହିଁ ଏବଂ ପେନ୍ସନ୍ ଯୋଜନାରେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ଯାଏ ପେନ୍ସନ୍ ପାଇନାହାନ୍ତି। ତା ସହିତ ପାଣିୟ ରାସ୍ତାଘାଟ ବହୁତ ଶୋଚନୀୟ ହୋଇକରି ପଡ଼ିଛି, ତାର ପ୍ରତିବାଦରେ ଆଜି ଆମେ କୁସ୍ମିଟାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ନିଶ୍ଚିତ ଭାବେ ଆମେ ଯାହା ପ୍ରତିଜ୍ଞା ନେଉଥିଲୁ କ'ଣ କ'ଣ ଦାବି ଅଛି ଆଉ ରାଜ୍ୟ ସରକାରଙ୍କ କ'ଣ କ'ଣ ହିତାଧିକାରୀଙ୍କ ବାଟମାରଣ ଅଛି। ଆମେ ଆଉ କିଛି କର୍ମୀ ଅଛନ୍ତି, କ'ଣ କହିବେ ଆଜ୍ଞା ଆପଣ ପରିଚୟ ଦେବେ? ଆଜ୍ଞା ନମସ୍କାର, ମୁଁ କୃଷ୍ଣ ଖିଲ, ମୁଣ୍ଡିପଦର ଗାଁରୁ ଆସିଥିଲି ସାର୍। କାରଣ ବହୁତ ଅଛି ସାର୍, ବେଶୀ ଅସୁବିଧା ପଞ୍ଚାୟତରେ ବହୁତ ଅସୁବିଧା ଅଛି, କାହିଁକିନା ଆମର ମୁଣ୍ଡିପଦର ଗ୍ରାମରେ ପୁରୁଣା ମୁଣ୍ଡିପଦର ଯିବା ରାସ୍ତାରେ ଏତେ ଖାଲ ହୋଇଛି, ପାଣି ଜମିଛି ସେଠି। ଆଜ୍ଞା ସେଠି ଏପର୍ଯ୍ୟନ୍ତ କିଛି ନାହିଁ, ଆମ୍ବୁଲାନ୍ସ ଗାଡ଼ି ପାରି ଯାଇପାରୁନାହାନ୍ତି, ସେ ରାସ୍ତା ମେନ୍ କାରଣ ରହୁଛି। ଆଉ ଅନ୍ୟ ଅନ୍ୟରେ ପାଣି ଖାଇବା ପାଣି ମିଳୁନାହିଁ, ହେଁ କେତେ କାରଣ ଅଛି ଆଜ୍ଞା। ଅଦାଲକୁ ଚାଉଳ କାର୍ଡ଼ ନାହିଁ ଆଜ୍ଞା, ତାପରେ ଘର ପ୍ରକୃତି ହିତାଧିକାରୀ ମାନେ ଘର ନାହିଁ। କୁସ୍ମିରେ ଯିଏ ରହୁଥିଲା ଆମର ସେ ଚନ୍ଦ୍ରା ରହିଥିଲା କୁସ୍ମି ହାଟପଦାରେ, ତାଙ୍କ ଗତ ଦିନ ହେଲାଣି ସେ ହାଟପଦାରେ ଶୋଇ ଶୋଇଥିଲା, ବର୍ତ୍ତମାନ ତାକୁ ଆଜ୍ଞାମାନେ ଆସିକିନା ଫଟୋ ସବୁ ଉଠାଇଲେ, ହେଲେ ତାର ଇନ୍ଦିରାବାସ ଏବେ ତାଙ୍କୁ ଡେଥ୍ ହୋଇଗଲେ, ଡେଥ୍ ହୋଇଗଲାରୁ ତାଙ୍କର ଇନ୍ଦିରାବାସ ଏବେ ଡାଇଭର୍ଟ କରାଯାଇଛି କାହାକୁ, ସେଇଟା ଆମକୁ ଜଣା ନାହିଁ ଆଜ୍ଞା। ତାଙ୍କ ଭାଇ ମୋତେ ସେଦିନ କମ୍ପ୍ଲେନ୍ କରିଥିଲା, ମୋର ଭଉଣୀର ଇନ୍ଦିରାବାସ ଆସିଥିଲା, ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା, ସେ ପ୍ରଧାନମନ୍ତ୍ରୀ ଆବାସ ଫଟୋ ଫୁଟୋ ସବୁ କଡ଼ା ହେଇଛି, ଆଉ ତାଙ୍କୁ କହିଲେ କି ଏବେ ମୋର ଭଉଣୀ ଏକ୍ସପାର୍ଟ ହୋଇଗଲାରୁ ସେ ଘରଟା ଡାଇଭର୍ଟ ହୋଇଗଲା, ଆଉ କୁଆଡ଼େ ଜଣା ନାହିଁ ବୋଲି ମୋତେ ମୁଇଁ କହିଲି ଆଜ୍ଞା ଯାଅ ସେ ପଞ୍ଚାୟତ ଅଫିସରେ ଆଜ୍ଞା ସହିତ କଣ୍ଟାକ୍ଟ କର ବୋଲି, ତାଙ୍କୁ ବି ଆସିଲେ ନା ବି କହିପାରିବି ନାହିଁ ଆଜ୍ଞା। ଆଉ ତ କ'ଣ ଅଛି ଆଜ୍ଞା, ମୁଣ୍ଡିପଦରରେ ପାଣି ଭଲସେ ନାହିଁ ଆଜ୍ଞା, ପାଣି ଥିଲା ଏତେ ଦିନ ଯାକ ବିଦ୍ୟୁତ କଟ୍ ହୋଇଯାଇଥିଲା, ତାପରେ ପାଣି ଆମର ସମସ୍ୟା ଏବେ କାଲି ପରଦିନ ଏତେ ଦାବିପତ୍ର ଜଣାଇଲାରୁ କାଲି ମୋର ପରଦିନ ମଟର ତିଆରି ନିର୍ମାଣ କଲେ ଆଜ୍ଞା। ଆଉ ତ ଅଛି ଆଜ୍ଞା, ରାସନ କାର୍ଡ଼ କେତେ ଲୋକ ପାଇନାହାନ୍ତି, ପ୍ରକୃତି ହିତଧାରୀ ଆମର କୁସ୍ମି ସାହିର ଜଣେ ହିତ ଯେ ବୁଢ଼ୀ ଲୋକ ଇଏ ଏକ୍ସପାର୍ଟ ହୋଇଗଲେ, ଯେ ଘର ପାଇଁ କହିକି ଆଜ୍ଞା ଇଏ ଏକ୍ସପାର୍ଟ ହୋଇଗଲା, ତାର ଘର ଟିକେ ଯୋଗାଇ ଦେଇପାରିଲେ ନାହିଁ ସରକାର। ଆଉ ମେନ୍ କାରଣ ହେଲା ମୁଣ୍ଡିପଦର ପୁର୍ଣ୍ଣାମୁଣ୍ଡି ଯିବା ରାସ୍ତାରେ ମେନ୍ ହେଲା କାଦୁଅ ଯାଇଛି, ମାତ୍ର ରାସ୍ତା ଟିକେ ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ଆପଣ ନିଜେ ଟିକେ ସର୍ଚ୍ଚ କରି ଆପଣ ଯାଇପାରିବେ ଯଦି ଟିକେ ଏତେ କରିବେ ଆଜ୍ଞା। ନିଶ୍ଚିତ ଭାବେ ଆମେ ହିତାଧିକାରୀ ପ୍ରତିଜ୍ଞା ନେଉଥିଲୁ, କ'ଣ କ'ଣ ଅସୁବିଧା ରହିଛି? ଆମେ କିଛି ମହିଳା ହିତାଧିକାରୀ ଅଛନ୍ତି, କ'ଣ କ'ଣ ଅସୁବିଧା ଅଛି? ଆମକୁ କାଇଟା ନାଇଁ ବାବୁ, ଘର ରଖ ଲଡ଼ା ଗୋଟ ଲେଖା ଘରେ ଦୁଇ ତିନିଟା ଲେଖା ଦେଲା, ଆମେ ଫଟୋ ଫୁଟା ମାନେ ଖାଡ଼ି ନେଲା ଅଛତ, ଆର ଏବେ କହିଲେ ଲିସିଡ଼ ନାହିଁ ଭଲ ଭାଇ। କେତେ ବର୍ଷ ହେଲା ଆପ୍ଲାଏ କରୁଛ? ଆମେ ତିନି ଚାରି ବର୍ଷ ହେଲା ଆପ୍ଲାଏ କରିଲୁ ଅଛୁ, ଘର ନାହିଁ, ଦୁଆର ନାହିଁ, ଫଟୋ ଫଟୋ ଫୁଟା ଖାଡ଼ି ଆରି ଅସୁବିଧା କାଇ କରା ଚାଉଲ କାର୍ଡ଼ ଗର୍ ଗର୍ ଆରି ପିତନି ଡାବୁ ନାଇଁ, ଇଟା ଆକା ଆମକେ ଲଡ଼ା ସେ ପେନ୍ସନ୍ ପଇସା ନାହିଁ, ଘର ନାହିଁ ଆମକୁ ବୁଢ଼ାବୁଢ଼ି। ନିଶ୍ଚିତ ଆମେ ଯାହା ପ୍ରତିଜ୍ଞା ନେଉଥିଲୁ ବିଜେପି କର୍ମୀଙ୍କ ଠାରୁ ଏବଂ ଆମେ ଯାହାକି ପ୍ରତିଜ୍ଞା ନେଉଥିଲୁ ସାଧାରଣ ଜନତାଙ୍କ ଠାରୁ, ବିଜେପି କର୍ମୀଙ୍କ ଠାରୁ ଏବଂ ସାଧାରଣ ହିତାଧିକାରୀଙ୍କ ଠାରୁ, ଯେଉଁମାନେ କି ସେମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପେନ୍ସନ୍ ଆବାସ ଯୋଜନାରେ, ବହୁ ବର୍ଷ ପ୍ରଶାସନକୁ ଜଣାଇଲା ପରେ, ରାଜ୍ୟ ସରକାର ପରେ ସମସ୍ୟା ଜଣାଇଲା ପରେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନାହିଁ। କିନ୍ତୁ ଆଜି ଯାହାକି ବିଭିନ୍ନ ପଞ୍ଚାୟତରେ ଦାବିପତ୍ର ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଆଉ ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କ ଏହି ସମସ୍ତ ଯୋଜନା କେବେ ସାଧାରଣ ଜନତାକୁ ପହଞ୍ଚିପାରିବ ଏବଂ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିପାରିବ। କଟପା
ଶିବଗଡ଼ରୁ କୁସ୍ମିରୁ ବିରକ୍ତ ଶର୍ମା ଅର୍ଗସ୍ ନ୍ୟୁଜ୍।